ପୁରୀ ଜିଲ୍ଲା ଓ କଟକ ଜିଲ୍ଲା ସୀମାବର୍ତ୍ତୀ ମିଏଲି ଥାନା ଅଧୀନସ୍ଥ ରତନପୁର ପଞ୍ଚାୟତ ପୋଡ଼ପଡ଼ାଠାରେ ଥିବା ଦକ୍ଷିଣ କାଳୀ ପୀଠରେ ଅଧିଷ୍ଠାତ୍ରୀ ଦେବୀ ମା କାଳୀଙ୍କର ପୂଜା ଗତକାଲି ସମାପ୍ତ ହୋଇଛି। ପବିତ୍ର କାର୍ତ୍ତିକ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ କାଳୀ ପୂଜା ଅନୁଷ୍ଠିତ ହୋଇଥିଲା। ବର୍ଷ ସାରା ଏହି ପୀଠରେ ମା ଦକ୍ଷିଣ କାଳୀଙ୍କର ପଟି ପୂଜା କରାଯାଇଥାଏ। ବର୍ଷକରେ ଏହି ଦିନ ମାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା କରାଯାଇଥାଏ। ମାଙ୍କ ଦର୍ଶନ ଓ ପୂଜା ଚରଣ ନିମନ୍ତେ ଲକ୍ଷାଧିକ ଶ୍ରଦ୍ଧାଳୁ ସମାଗମ ହୋଇଥାଏ। ପ୍ରଶାସନ ପକ୍ଷରୁ କଟକଣାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ତାଙ୍କ ନୀତି ଓ ନୀତିକାନ୍ତି ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇଥିଲା ବୋଲି ପୂଜକ ରବି ବାନାର୍ଜୀ ଓ ବାବୁ ମୁଖାର୍ଜୀ ପ୍ରମୁଖ ସୂଚନା ଦେଇଛନ୍ତି। ଭକ୍ତ ଓ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ମନ୍ଦିର ସହ ମେଳା କରାଯାଇଥିଲା। ଭକ୍ତମାନେ ମାନସିକ କରି ଆଣୁଥିବା ପଶୁମାନଙ୍କୁ ମାଙ୍କ ନିକଟରେ ସମର୍ପଣ କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହିତ କାଲି ପୂଜା ସମାପନ ହୋଇଛି ବୋଲି ନିଆରି ଥାନା ଅଧିକାରୀ ବିଜୟ ମଲ୍ଲିକ ସୂଚନା ଦେଇଛନ୍ତି। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ।